ସମଗ୍ର ଭାରତବର୍ଷ ଆମ ଓଡ଼ିଶା ଏବଂ ସ୍ୱତନ୍ତ୍ର ଭାବରେ ମୟୂରଭଞ୍ଜ ଏବଂ ସମଗ୍ର ଜନଜାତି ପାଇଁ ଅତ୍ୟନ୍ତ ଖୁସିର ଦିନ, ଅତ୍ୟନ୍ତ ଗୌରବର ଦିନ। ଆଜି ମୋର ଅନୁଭବ ହେଉଛି, ଆଜି ସେହି ଶୁଭ ମୁହୂର୍ତ୍ତ ଆସି ପହଞ୍ଚି ଯାଇଛି ଯେଉଁଥିରେ କି ଜନଜାତିମାନେ ତାଙ୍କର ଅଧିକାର ପାଇପାରିଛନ୍ତି। ତେଣୁ ଏହି ଶୁଭ ମୁହୂର୍ତ୍ତରେ ମୁଁ ପ୍ରଥମେ ଭାରତବର୍ଷର ପ୍ରଥମ ନାଗରିକ ସର୍ବୋଚ୍ଚ ଆସନରେ ଯିଏ ଆସୀନ ହେବାକୁ ଯାଉଛନ୍ତି ମହାମହିମ ଦ୍ରୌପଦୀ ମୁର୍ମୁଙ୍କୁ, ମୁଁ ଭାରତବର୍ଷର ସମଗ୍ର ଜନଜାତି ତରଫରୁ, ବିଶେଷ କରି ମହିଳାମାନଙ୍କ ତରଫରୁ ତାଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଦୀର୍ଘ 75 ବର୍ଷ ପରେ ହେଲେ ମଧ୍ୟ ଆଜି ସେଇ ଶୁଭ ମୁହୂର୍ତ୍ତ ଆସିଛି, ଜନଜାତିମାନଙ୍କୁ ଅଧିକାର ମିଳିଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏହା ଜନଜାତିମାନଙ୍କୁ ଉତ୍ସାହିତ କରିବ, ନାରୀମାନଙ୍କୁ ଉତ୍ସାହିତ କରିବ ଏବଂ ମହାମହିମ ରାଷ୍ଟ୍ରପତିଙ୍କର ଜୀବନକୁ ଯଦି ଆମେ ଅନୁଶୀଳନ କରିବା, ତାଙ୍କର ଯେଉଁ କର୍ତ୍ତବ୍ୟନିଷ୍ଠା ରହିଛି, ତାଙ୍କର ଯେଉଁ ଧୈର୍ଯ୍ୟ ରହିଛି, ସାହସ ରହିଛି, ତାଙ୍କର ଯେଉଁ ଉଦାରତା ରହିଛି, ସରଳତା ରହିଛି, ସେଇ ମନୋଭାବକୁ ନେଇ ବା ସେଭଳି ଦୃଢ଼ ମନୋବଳ ନେଇ ଭାରତର ସମଗ୍ର ନାରୀ ଜାତି ଆଗକୁ ଆଗେଇ ଆସିବେ, ଏହା ଜଳ ଜଳ ହୋଇ ଦେଖାଯାଉଛି। ଏବଂ ମନେ ହେଉଛି ସାରା ଭାରତବର୍ଷରେ ଆଜି ଯେଉଁ ଖୁସିର ଲହରୀ ଖେଳିଛି, ସେଇ ଖୁସି ବା ଯେଉଁ ଜନଜାତିମାନେ ଏପର୍ଯ୍ୟନ୍ତ ସାହସର ସହିତ ସମସ୍ୟାକୁ ସାମ୍ନା କରିକି ସେମାନେ ସଫଳତା ପାଇପାରିନାହାନ୍ତି, ଏଇଥିରୁ ସେମାନେ ନିଶ୍ଚିତ ଭାବରେ ପ୍ରେରଣା ପାଇବେ। ଆଗାମୀ ଦିନରେ ତାଙ୍କର ସମସ୍ତ ଅଧିକାର ସେମାନେ ପାଇପାରିବେ।